ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁଚର୍ଚ୍ଚିତ ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ 21 ଦିନ ବିତିଯାଇଥିଲେ ବି ପରିବାର ଲୋକଙ୍କୁ ମିଳିପାରି ନାହିଁ ନ୍ୟାୟ। ସେଥିପାଇଁ ବହୁତ ଦ୍ୱାରସ୍ଥ ହେଲେଣି ଆମେ କହିପାରିବା ପରିବାର ଲୋକ, କିନ୍ତୁ ପ୍ରକୃତ ଦୋଷୀକୁ ଧରିପାରୁନାହିଁ ପୋଲିସ। କାହିଁକି ଧରୁନି ପୋଲିସ? କାହା ଉପରେ ଚାପ ପଡ଼ିଛି? କାହା କିଏ ଚାପ ପକାଉଛି ପୋଲିସ ଉପରେ? ନା ନିଜେ ହିଁ ପୋଲିସ ଏ କଥାକୁ ଚାପି ଦେବାକୁ ଚାହୁଁଛି, କୌଣସି ତଦନ୍ତ କରିବାକୁ ଚାହୁଁନାହିଁ। ନିଶ୍ଚିତ ଭାବରେ ସୌମ୍ୟଙ୍କ ପରିବାର ତରଫରୁ ଏମିତି ବହୁତ କିଛି କଥା ଖୁଲାସା କରିଛନ୍ତି ସୌମ୍ୟଙ୍କ ବଡ଼ ଭାଇ। ତ ସିବିଆଇ ପର୍ଯ୍ୟନ୍ତ ମଧ୍ୟ ଯିବେ ବୋଲି କୁହାଯାଇଛି। ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେତେ ପର୍ଯ୍ୟନ୍ତ ଲଢ଼ିବେ, କାରଣ ବହୁତ କିଛି ନିରାଶ ହୋଇସାରିଲେଣି ବର୍ତ୍ତମାନ ସୁଦ୍ଧା ସୌମ୍ୟଙ୍କ ପରିବାର। ବୋର୍ଡ଼ ତାଙ୍କୁ ନିରାଶ ହେବାକୁ ପଡ଼ୁଛି, କାରଣ ବର୍ତ୍ତମାନ ସୁଦ୍ଧା ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କର ଭରସା ତୁଟିଗଲାଣି। ନ୍ୟାୟ ପୋଲିସ ହିଁ ସେମିତି କିଛି କାମ କରୁନାହିଁ, କାରଣ ତାଙ୍କ କହିବା କଥା ଯେତେବେଳେ ଜମାନବନ୍ଦି ରେକର୍ଡ ହୋଇଥିଲା ସୌମ୍ୟରଞ୍ଜନଙ୍କର ମୃତ୍ୟୁକାଳୀନ ଜମାନବନ୍ଦି, କାହିଁକି ପରିବାର ଲୋକଙ୍କୁ ଡକାଯାଇନଥିଲା? କାହିଁକି କାହା ସାମ୍ନାରେ କରାଗଲା? ଡିଏଫ୍ଓ କିଏ? ଡିଏଫ୍ଓ ସାମ୍ନାରେ କାହିଁକି କରାଯାଇଥିଲା? ଏମିତି ବହୁତ କିଛି ଅଡ଼ୁଆ ପ୍ରଶ୍ନ ସେ କରିଛନ୍ତି ଆମେ କହିପାରିବା। ପ୍ରଶ୍ନର ଉତ୍ତର ମଧ୍ୟ ସେ ନିଜେ ବି ପାଉନାହାନ୍ତି। ତାପରେ ମଧ୍ୟ କହିଛନ୍ତି ପୋଲିସ ନିଜେ ହିଁ ଯିଏ ଦୋଷୀ ତାକୁ ଆଣିକି କଟକରେ ରଖିଛି, ଆଉ କଟକରେ ମଧ୍ୟ ଗାଡ଼ିରେ ଆରାମସେ ବିଦ୍ୟାଭାରତୀଙ୍କ କଥା ଆମେ କହିପାରିବା, ଆରାମସେ ବିଦ୍ୟାଭାରତୀଙ୍କୁ ନେଇଆସିଲେ, ନେଇ ଆସିକି କଟକରେ ଛାଡ଼ିଦେଲେ। ତ ତାଙ୍କୁ ହିଁ ଜେରା କଲେ ନାହିଁ। ଦୁଇ ଜଣ ଯଦି ଥିଲେ ସେଦିନ ରାତିରେ ତ କାହିଁକି ଜାଣିପାରିଲେ ନାହିଁ? ବିଦ୍ୟା କାହିଁକି କେମିତି ଜାଣିପାରିନଥିବ? ତ ସବୁକିଛି ବିଦ୍ୟାକୁ ଜଣା ଅଛି, କିନ୍ତୁ ବିଦ୍ୟାକୁ ଗିରଫ କରିବାକୁ ନାରାଜ। ଗୁଡ଼ାଏ ଅଡ଼ୁଆ ପ୍ରଶ୍ନ ଭିତରେ ବର୍ତ୍ତମାନ ସୌମ୍ୟରଞ୍ଜନଙ୍କ ପରିବାର ଆମେ କହିପାରିବା, କେବେ ନ୍ୟାୟ ମିଳିବ ତ କୌଣସି କିଛି ଜଣାପଡ଼ୁନାହିଁ। କାରଣ ଆରି ଭିତରେ ଆପଣ ଜାଣିଥିବେ ପାରଲାଖଣ୍ଡି ଏସ୍ପି ତାଙ୍କର ମଧ୍ୟ ଅବସର ସେ ନେଇସାରିଛନ୍ତି। ତ ବର୍ତ୍ତମାନ କଥା ଏଇଠି ଚାପିଯିବ ନା ଆଗକୁ ଯିବ? ନିଶ୍ଚିତ ଭାବରେ ଏ ନେଇ ବହୁତ ପ୍ରକାର ଟେନସନ୍ ଅଛନ୍ତି ସୌମ୍ୟଙ୍କ ପରିବାର ଲୋକ। ତ ତାଙ୍କ କହିବା କଥା ହିଁ ଏଥିରେ ପୋଲିସର ହାତ ଅଛି, ପୋଲିସ ନିଜେ ହିଁ କଟକରେ ରଖିଛି ଦୋଷୀକୁ। ନିଶ୍ଚିତ ଭାବରେ ଆ ଉପରୁ କେବେ ପର୍ଦ୍ଦା ଉଠିବ, ପ୍ରକୃତ ସତ କେବେ ଆସିବ, ତାହା ହିଁ ପ୍ରଶ୍ନବାଚୀ। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।